ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ଶୁଣିବା। ଗପଟିର ନାମ ହେଉଛି ସ୍ୱଭାବ। ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେହି ଗଛ ମୂଳେ ବେହୋସ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବାକୁ ଉଦ୍ୟତ ହେଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନ ଦୁଃଖରେ ଭରିଗଲା। କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଯିବା ପାଇଁ ମନା କଲେ। ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରୁ ଆସି ପହଞ୍ଚିଲେ। ସେ ଲୋକଟି ଚୋର। ତଳେ ବେହୋସ ହୋଇ ପଡ଼ିଥିବା ଲୋକଟି ଦେଖି କହିଲା, "ଏ ଜଣେ ଚୋର ଭଳି ଜଣାପଡ଼ୁଛି। ଚୋରି କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇବା ଭଲ, ନତୁବା ଲୋକଙ୍କ ହାତରେ ଧରା ପଡ଼ିଯିବି। " ଏହା କହି ସେ ଲୋକଟି ସେଠାରୁ ଦୌଡ଼ି ପଳାଇଲା। ଲୋକଟି ଚାଲିଯିବା ପରେ ପୁଣି କିଏ ଜଣେ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ। ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, "ଯଦି ସମ୍ଭାଳି ପାରୁନାହିଁ, ଏତେ ପିଉଥିଲା କାହିଁକି? " ସେହି ମଦ୍ୟପଟି ଢଳି ଢଳି ସେଠାରୁ ପଳାଇଲା। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ଆସି ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀ। ଲୋକଟିକୁ ଗଛ ତଳେ ପଡ଼ିଥିବାର ଦେଖି ସେ ଭାବିଲେ, "ଜଣାପଡ଼ୁଛି, ଏ ଜଣେ ସାଧୁ ଲୋକ। କଠିନ ତପସ୍ୟା କରୁଣାରୁ ବେହୋସ ହୋଇ ପଡ଼ିଯାଇଛି। " ସେ ନିଜର କମଣ୍ତଳରୁ ପାଣି ଆଣି ବେହୋସ ଲୋକ ମୁଣ୍ତରେ ଓ ମୁହଁରେ ସିଞ୍ଚିଦେଲେ। ଲୋକଟି ଚେତା ଫେରି ପାଇଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ନିଜ ଆଶ୍ରମକୁ ନେଇଗଲେ। ରାଜା ସମସ୍ତ ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ତ ଲୋକ ଏହିଭଳି ଭିନ୍ନ ଭିନ୍ନ ମତ ନେଉଥିବେ। ରାଜାଙ୍କର ଏହି ପ୍ରକାର ଭାବନା ଦେଖି ମନ୍ତ୍ରୀ କହିଲେ, "ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏହା ତ ମାନବ ସ୍ୱଭାବ। ସେ ନିଜ ସ୍ୱଭାବରେ ଅନ୍ୟ ଜଣକୁ ଦେଖିବ। ତେଣୁ ତ ବେହୋସ ଲୋକଙ୍କୁ ଚୋର ଭାବିଲା ଚୋର, ମଦ୍ୟପ ଭାବିଲା ମଦ୍ୟପ ଓ ସନ୍ନ୍ୟାସୀ ଭାବିଲା ସାଧୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ନମସ୍କାର।